ନମସ୍କାର, ମୁଁ ଜ୍ୟୋତ୍ସ୍ନା, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନାଇବା ମୁଗ ପକୋଡ଼ା। ମୁଗ ପକୋଡ଼ା ବନାଇବା ପାଇଁ ଏହିପରି ଏହିସବୁ ସାମଗ୍ରୀ ଦରକାର। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା ମୁଗ ପକୋଡ଼ା। ଏଠି ମୁଁ ଚୋପା ଲଗା ଥିବା ମୁଗକୁ ନେଇଛି, ରାତି ସାରା ଭିଜେଇ ଦେଇଛି। 1 କପ୍ ସୁଜି ନେଇଛି, ଗୋଟିଏ ପିଆଜକୁ କାଟି ନେଇଛି, କିଛି କଞ୍ଚା ଲଙ୍କା କାଟି ନେଇଛି, ଅଳ୍ପ ଭୃଷଙ୍ଗ ପତ୍ର ନେଇଛି ଓ କିଛି ଗୋଟା ଜିରା ନେଇଛି। ଏବେ ମୁଗକୁ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ପେଷ୍ଟ ହେଇଗଲା। ବେଶୀ ପାଣିଆ ନୁହେଁ କି ବେଶୀ କାଠୁଆ ନୁହେଁ। ଏଥିରେ ଆମେ ସବୁ ମିକ୍ସ କରିଦେବା। ଏଠି ସୁଜିକୁ ପକାଇଦେବା ଆଉ ସବୁ କଟା ହେଉଥିବା ପିଆଜ, ଲଙ୍କା, ଜିରା ଓ ଭୃଷଙ୍ଗ ପତ୍ରକୁ ପକାଇଦେବା ଓ ଭଲ ଭାବରେ ତାକୁ ଗୋଳେଇ ନେବା। ଯେପରି ସବୁ ମିକ୍ସ ହେଇଯିବ, ଭଲ ଭାବରେ ତାକୁ ଗୋଳେଇ ନେବା ଓ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ଯେପରି ସୁଜି ଆମର ମିକ୍ସ ହେଇଯିବ। ଏବେ କରେଇ ବସେଇବା ଓ ତେଲକୁ ଗରମ କରିନେବା। ଆମର 10 ମିନିଟ୍ ହେଇଗଲାଣି। ତେଲକୁ ପକାଇ ଗରମ କରିନେବା, ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଏଥର ପେଷ୍ଟ ଆମ କାଢ଼ିକି ଦେଖିବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମିକ୍ସଟି ଆମର ଭଲସେ ହେଇଯାଇଛି। ତେଲ ଗରମ ହୋଇଗଲାଣି। ମୁଗକୁ ଅଳ୍ପ ଅଳ୍ପ ନେଇ ଆମେ ଛାଣିବା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସସ୍ ସହିତ ଗରମ ଗରମ ଖାଆନ୍ତୁ। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଗ ଗୁଟ ଆମର ହୋଇ ଆସିଲାଣି। ତାକୁ ଓହ୍ଲାଇ ଆଣିବା। ଅଳ୍ପ ଜିନିଷରେ ଆପଣ ଟେଷ୍ଟି ଖାଇପାରିବେ। ପକୋଡ଼ା ଗୁଡ଼ିକ ଆମର ହୋଇଗଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଯଦି ଆପଣ ଏମିତି ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ମିଶିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।